ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଇନକମ୍ ଟ୍ୟାକ୍ସ ତରଫରୁ ଗୋଟିଏ ବହୁତ ଭଲ ଭ୍ୟାକେନ୍ସିଟି ଆସିଯାଇଛି। ଏଥିରେ ଆପଣଙ୍କର ଟ୍ୟାକ୍ସ ଆସିଷ୍ଟାଣ୍ଟ ଏବଂ ମଲ୍ଟି ଟ୍ୟାକ୍ସିଂ ଷ୍ଟାଫ୍ ପାଇଁ ଭ୍ୟାକେନ୍ସି ବାହାରିକି ଆସିଛି। ତ ଆସନ୍ତୁ ଦେଖିବା ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, କେତେ ସ୍ୟାଲେରି ରହିଛି, ସବୁ ଡିଟେଲ୍ସରେ ବୁଝିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ସ ପାଇବା ପାଇଁ, ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହାର ଅର୍ଗାନାଇଜେସନ୍ ନେମ୍ ରହିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଏବଂ ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଟ୍ୟାକ୍ସ ଆସିଷ୍ଟାଣ୍ଟ ଏବଂ ମଲ୍ଟି ଟ୍ୟାକ୍ସିଂ ଷ୍ଟାଫ୍ ପାଇଁ ଭ୍ୟାକେନ୍ସି ବାହାରିକି ଆସିଛି। ଦେଖନ୍ତୁ ଏଇଟା ଆପଣଙ୍କୁ ଅଫ୍ଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ ପୋଷ୍ଟରେ ଆପଣ ଏଇଟା ଆପ୍ଲାଏ କରିବେ, ଏବଂ ଏଇଟାର ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 31 ଡିସେମ୍ବର 2021। ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଲ୍ଦି ଯାଇକି ଏହାକୁ ଆପ୍ଲାଏ କରିଦେବେ। ଦେଖନ୍ତୁ ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍ ଇନକମ୍ ଟ୍ୟାକ୍ସ ଇଣ୍ଡିଆ .gov.in। ଏଥିରେ ଭିଜିଟ୍ କରିକି ଆପଣ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ିପାରିବେ, ନହେଲେ ନୋଟିଫିକେସନ୍ର PDF ଏବଂ ଆପ୍ଲିକେସନ୍ ଫର୍ମକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଇଠୁ ଡାଉନଲୋଡ଼ କରିକି ମଧ୍ୟ ଆପଣ ଏହାକୁ ଭଲ ଭାବରେ ପଢ଼ିକି ଆପ୍ଲାଏ କରିପାରିବେ। ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 5 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ମଲ୍ଟି ଟ୍ୟାକ୍ସିଂ ଷ୍ଟାଫ୍ ପାଇଁ 2 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣ ଯଦି ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାହେଲେ ଆପଣ କେବଳ ଡିଗ୍ରୀଟେ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତା ସହ ଆପଣଙ୍କର ଡାଟା ଏଣ୍ଟ୍ରି ସ୍ପିଡ୍ 80,000 ପର୍ ଆୱାର୍ ରହିଥିବା ଦରକାର। ସେହିପରି ମଲ୍ଟି ଟ୍ୟାକ୍ସିଂ ଷ୍ଟାଫ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି ଆପଣ କେବଳ 10ମଟିଏ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଏଜ୍ ଲିମିଟ୍ ଏହାର କ'ଣ ସବୁ ରହିଛି, ଆପଣ ଯଦି ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଆପଣଙ୍କୁ ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 27 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଏବଂ ଆପଣ ଯଦି ମଲ୍ଟି ଟ୍ୟାକ୍ସିଂ ଷ୍ଟାଫ୍ ପାଇଁ ଆପ୍ଲାଏ କରୁଛନ୍ତି ଆପଣଙ୍କର ମିନିମମ୍ ବୟସ 18 ଏବଂ ମ୍ୟାକ୍ସିମମ୍ 25 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ସ୍ୟାଲେରି ଦେଖିବାକୁ ଗଲେ ଆପଣଙ୍କର ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ ସ୍ୟାଲେରି ରହିଛି 25,500 ରୁ 81,100 ଟଙ୍କା। ସେହିପରି ମଲ୍ଟି ଟ୍ୟାକ୍ସିଂ ଷ୍ଟାଫ୍ ପାଇଁ ସ୍ୟାଲେରି ରହିଛି 18,000 ରୁ 56,900 ଟଙ୍କା। ଦେଖନ୍ତୁ ସ୍ୟାଲେରି ମଧ୍ୟ ବହୁତ ବଢ଼ିଆ ରହିଛି। ତ ଡେରି ନ କରିକି ଜଲ୍ଦି ଯାଇକି ଏହାକୁ ଆପ୍ଲାଏ କରିଦିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଏଥିରେ ଆପଣଙ୍କର ଗୋଟିଏ ରିଟିନ୍ ଏକ୍ଜାମ୍ ରହିବ, ତାପରେ ଆପଣ ଏଥିରେ ସିଲେକ୍ଟ ହୋଇପାରିବେ। ଦେଖନ୍ତୁ ଏଇଟା ଆପଣଙ୍କୁ କେମିତି ଆପ୍ଲାଏ କରିବାକୁ ପଡ଼ିବ, ଆଡ୍ରେସ୍ଟା ଏଇଠି ଦେଇଦେଇଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ସବୁ ଡକୁମେଣ୍ଟ ସେଣ୍ଡ କରିବାକୁ ପଡ଼ିବ। ତ ଜଲ୍ଦି ଯାଇକି ଏହାକୁ ଆପ୍ଲାଏ କରିଦିଅନ୍ତୁ। ତ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛେ, ଯଦି ବି କିଛି ଡାଉଟ୍ ରହିବ ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ।